ହ୍ୟାଲୋ ସାଙ୍ଗମାନେ, welcome to Shriyanshi GK channel. ଆସନ୍ତୁ ଜାଣିବା ଓଡ଼ିଶାର ପ୍ରସିଦ୍ଧ କବିଙ୍କର ଉପାଧି। ଆଦିକବି ସାରଳା ଦାସ, ଭକ୍ତକବି ମଧୁସୂଦନ ରାଓ, ବ୍ୟାସକବି ଫକୀରମୋହନ ସେନାପତି, ବାଣୀକଣ୍ଠ ଭାବରେ ନିମାଇଁ ଚରଣ ହରିଚନ୍ଦନ ପରିଚିତ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, କବିବର ରାଧାନାଥ ରାୟ, ଜାତୀୟ କବି ବୀରକିଶୋର ଦାସ, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ, କବିସୂର୍ଯ୍ୟ ବଳଦେବ ରଥ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ସନ୍ଥକବି ଭୀମ ଭୋଇ, ପଲ୍ଲୀକବି ନନ୍ଦକିଶୋର ବଳ, ସ୍ୱଭାବ କବି ଭାବେ ଗଙ୍ଗାଧର ମେହେର ପରିଚିତ, ପ୍ରକୃତି କବି ଗଙ୍ଗାଧର ମେହେର, ପ୍ରେମିକ କବି ମାୟାଧର ମାନସିଂହ, କର୍ମବୀର କବି ଗୌରୀଶଙ୍କର ରାୟ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ଭୂମିପୁତ୍ର ବିଜୁ ପଟ୍ଟନାୟକ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, କଳାନିଧି ବାଞ୍ଛାନିଧି ଶତପଥୀ, ଗାୟକ ସୁଧାକର ଭାବେ ବାଳକୃଷ୍ଣ ଦାସ ପରିଚିତ ଏବଂ ଲୋକରତ୍ନ ଡକ୍ଟର କୁଞ୍ଜ ବିହାରୀ ଦାସ, ଉତ୍କଳ ଘଣ୍ଟ ଭାବେ ଯଦୁମଣି ମହାପାତ୍ର ପରିଚିତ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ, ନାଟ୍ୟଭାରତୀ ଭାବେ ଅଶ୍ୱିନୀ କୁମାର ଘୋଷ ପରିଚିତ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିଶେଖର ଚିନ୍ତାମଣି ମହାନ୍ତି, କିଶୋର କବି ଭାବେ ଶ୍ୟାମ ସୁନ୍ଦର ଦାସ ପରିଚିତ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।